ଆଜି ହେଉଛି ଥିଲା ମୋର ଘରେ ଶେଷ ଦିନ, କାହିଁକିନା ମୋତେ ଯିବାର ଅଛି ବାଙ୍ଗଲୋର। ସେଥିପାଇଁ ଟିକେ ଶୀଘ୍ର ବାହାରିକି ଆମକୁ ଯିବାକୁ ପଡ଼ିବ ନଖରା। ନଖରା ମୋର ମାମୁଁ ଘର। ସକାଳ 6:40ରେ ଅଛି ମୋର ଟ୍ରେନ୍। ଆମେ ବାହାରି ପଡ଼ିଲୁ ଏବେ ମାମୁଁ ଘରକୁ, ବୋଉର ମୋର। ସେଠୁ କନୁ ବଡ଼କୁ ସେଠି ଦେଖିଲୁ। ତାଙ୍କୁ ମୁଣ୍ଡିଆ ମାରିକି ମୁଁ ଟିକେ ଆଗକୁ ବଢ଼ି ଚାଲିଲି। ଆଗକୁ ଟିକେ ଯାଉଁ ଯାଉଁ ସେଠୁ ମୋ ଗୋଟେ ବଡ଼ବାପା ଘରକୁ ଗଲି। ସେଠି ବଡ଼ବାପା ନଥିଲେ, ବଡ଼ ବୋଉର ଭାଉଜଙ୍କର ଥିଲେ। ସେଠି ମୁଣ୍ଡିଆ ମାରିକି ମୁଁ ସେଇଠୁ ଆଗକୁ ବଢ଼ି ଚାଲିଲି। ଆଉ ଗଲା ବେଳକୁ ବୋଉ ସେଠି ଛିଡ଼ା ହେଇଛି ମନ ଦୁଃଖ କରି। ଗଲି ଯେତେବେଳେ, ବୋଉ କାନ୍ଦୁଥାଏ। ମୁଣ୍ଡିଆ ମାରିକି ବୋଉ ଭାଉଜଙ୍କୁ ମୁଁ ଚାଲିଲି ପୂଜା ଦେବୀଙ୍କ ଘରକୁ। ଗଲାବେଳକୁ ପୂଜା ଦେବୀ ବସି ଟ୍ୟୁସନ୍ କରୁଛି। ସେଠି ଆମ ଝିଅକୁ ଦେଖିଲି, ମନଟା ଦୁଃଖ ହେଲା। ଆଉ କ'ଣ କରିବି? ସେଠୁ ଭିତରୁ ଦେଖି ମନଟା ଦୁଃଖ ଥିଲା। ସବୁ ଛୁଆଙ୍କୁ ଟିକେ ଦେଖିଲି। ସେଇଠୁ ମୁଁ ଟିକେ ଭିତରକୁ ଗଲି। ଭିତରକୁ ଗଲାବେଳକୁ ଦୀପା ଦିଦି ଆମର ଶୋଇଛନ୍ତି, ସିଏ ଥିଲେ ପେସେଣ୍ଟ। ସେଇଠୁ ବାପା, ବଡ଼ ବୋଉ, ଜୁଗୁଲି, ବୋଉ ଏଠି ଛିଡ଼ା ହେଇ କାନ୍ଦୁଥିଲେ। ସେଇଠୁ ବୋଉର ମୋର ଏବେ ବାହାରିକି ଚାଲିଲୁ ନିଆଳି, କାହିଁକିନା ଆମକୁ ନିଆଳିରୁ ଅଟୋ କି ବସ୍ ଧରିକି ଆମକୁ ଯିବାର ଅଛି ନଖରା। ସେଇଠୁ ଆମେ ଆସି ଏବେ ନିଆଳିରେ ପହଞ୍ଚିଗଲୁ। ନିଆଳି ଟିକେ ଦେଖିଲୁ, ଟିକେ ଯାଉଛି, ପୁଣି କେବେ ଫେରୁଛି ସେଇଟା ବି ଜଣା ନାହିଁ। ସେଠି ଥାଇ ପିଙ୍କୁ ଭାଇକି ଆମର କଲ୍ କଲି। ପିଙ୍କୁ ଭାଇ ଥିଲା ଆମର ମାନିଆ ମୋବାଇଲ ଭିତରେ। ପିଙ୍କୁ ଭାଇ ସେଇଠୁ ବାହାରକୁ ଆସିଲା। ଯିବା ଖବର ଶୁଣି ତାର ବି ମନ ଦୁଃଖ ଥିଲା। ସେଇଠୁ ଆସୁଥିଲା, କିନ୍ତୁ ଆମ ସେଇ ଟାଇମ୍ରେ ବସ୍ଟି ଆସିଗଲା। ଆମେ ବସ୍ ନ ଯାଇକି ଅଟୋ ବି ସେଇଠି ଥିଲା। ଆମେ ସେ ଯୁଗରୁ ଅଟୋରେ ଗଲେ ସର୍ଟକଟ୍ ହେବ ବୋଲି, ବହୁତ କମ୍ ଟାଇମ୍ରେ ଆମେ ପହଞ୍ଚିବୁ ବୋଲି, ସେଥିପାଇଁ ଆମେ ଅଟୋକୁ ଚୁଜ୍ କଲୁ। ସେଇଠୁ ପିଙ୍କୁ ଭାଇଟି ଆମର ମନ ଦୁଃଖରେ ଟିକେ ଟା ଟାଟି ଆମକୁ କଲା। ସେଇଠୁ ଆମେ ଚାଲିଲୁ ଏବେ ନଖରା। ନଖରା ଆମେ ପହଞ୍ଚିଗଲୁ। ସେଠୁ ଗୋଟେ ଅଟୋ ଧରିକି ଆମେ ଏବେ ଚାଲିଲୁ ମାମୁଁ ଘରକୁ। ଇଏ ହେଉଛି ନୂଆ ସମ୍ ହସ୍ପିଟାଲର ପଛପଟ ଗାଁ, ମୋ ମାମୁଁ ଘର।